ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଦେଖ, ଆପଣମାନେ ଜାଣିଥିବେ, ଏବେ ଯେଉଁ ଆମର ଲୋକସଭା ଇଲେକ୍ସନ୍ ଚାଲିଥିଲା, ସେ କିଛି ଦିନ ପୂର୍ବରୁ ଆମର ବିଜେପିର ମୁଖପାତ୍ର ଜେପି ନଡ୍ଡା ସାର୍ନେ ତାଙ୍କର ମନ୍ତବ୍ୟରେ, ତାଙ୍କ ବକ୍ତବ୍ୟରେ ସେ କିଛି ଓଡ଼ିଶା ପାଇଁ ନୂଆ ଯୋଜନା ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ସୁଭଦ୍ରା ଯୋଜନା। ଆଜିର ଭିଡ଼ିଓରେ ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ସୁଭଦ୍ରା ଯୋଜନା କ'ଣ, ଏହା ଲୋକମାନଙ୍କୁ କ'ଣ ବେନିଫିଟ୍ ମିଳିପାରିବ, ଆଉ ଏଇ ଯୋଜନା କେଉଁମାନେ ଆବେଦନ କରିପାରିବେ। ଆମ ଓଡ଼ିଶାର ଯେତିକ ଗରିବ ଶ୍ରେଣୀ ମହିଳାମାନେ ଅଛନ୍ତି, ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ସ୍ୱୟଂ ବିକାଶ ପାଇଁ ଆମର ବିଜେପି ସରକାର ଗୋଟେ ଯୋଜନା ଆଣୁଛନ୍ତି, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା। ଆପଣମାନଙ୍କୁ ଖାସ୍ କଥା କହିଦେଉଛି ମଧ୍ୟ, ସୁଭଦ୍ରା ଯୋଜନା ଯେଉଁ ଓଡ଼ିଶାରେ ଏବେ ଲାଗୁ ହେବାକୁ ଯାଉଛି, ସେ ପ୍ରଥମେ ଆମର ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ଲାଗୁ ହୋଇସାରିଛି, ତାହା ଆମର ସଫଳତାର ସହିତ ସେଠି ଚାଲିଛି। ସେଥିପାଇଁ ଓଡ଼ିଶାର ଯେଉଁ ଆମର ଅଛନ୍ତି ବୁଦ୍ଧିଜୀବୀମାନେ, ତାଙ୍କ ମତ ହିସାବରେ ଯଦି ଓଡ଼ିଶାରେ ଏଇ ଯୋଜନା ଚାଲେ, ତାହେଲେ ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ ଉପକାର ହେବ। ଆଉ ଏଇ ଯୋଜନାରେ ଖାସ୍ କଥା ହେଲା, ଲୋକମାନଙ୍କ ପାଇଁ ଲାଭ କ'ଣ ଅଛି? ଏଇ ଯୋଜନାରେ ଯେଉଁ ଅଛି, ମହିଳାମାନଙ୍କୁ 2 ବର୍ଷ ପାଇଁ ତାଙ୍କୁ ଗୋଟେ ଗିଫ୍ଟ କାର୍ଡ଼ ସରକାର ଦେବେ, ଯେଉଁ ଗିଫ୍ଟ କାର୍ଡ଼ରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ। ଆଉ ଏଇ ଟଙ୍କା ସେ 2 ବର୍ଷରେ ହିଁ ଖର୍ଚ୍ଚ କରିପାରିବେ। କିନ୍ତୁ ତା'ର ପୁରା ନୋଟିଫିକେସନ୍ ଆସିନାହିଁ, ସେ ଟଙ୍କାକୁ ସେ ରିଟର୍ଣ୍ଣ କରିବେ କି ନାହିଁ, କ'ଣ ରହିଛି, ପୁରା ସାଇଟ୍ ଯେତେବେଳେ ଓପନ୍ ହେଇଯିବ, ଆପଣଙ୍କୁ ନିଶ୍ଚିତ ଭାବେ ମୁଁ ଜଣାଇବି। ଆଉ ଖାସ୍ କଥା ହେଲା, ଏହା କେଉଁମାନେ ଆବେଦନ କରିବେ? ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ଆବେଦନ କରିବେ, ନିଶ୍ଚିତ ଭାବେ ଆପଣ ଓଡ଼ିଶା ବାସିନ୍ଦା ହେଇଥିବା ଦରକାର। ଆଉ ଏ ଯୋଜନା ଖାସ୍ କରିକି ମହିଳାମାନଙ୍କ ପାଇଁ। କେଉଁ ମହିଳା? ଯେଉଁମାନେ ବିବାହିତ ମହିଳା, ସେମାନେ ହିଁ ଆବେଦନ କରିପାରିବେ। ଅବିବାହିତ ମାନେ କେବେ ବି ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କ ଘରେ କିଏ ଯଦି ସରକାରୀ ଚାକିରିଆ ଅଛନ୍ତି, ତାହେଲେ ମାନେ ଚାହିଁଲେ ବି ଆପଣ ଆବେଦନ କରିପାରିବେ ନାହିଁ। ଆମ ସାଇଟ୍ ଓପନ୍ ହେବ, ନିଶ୍ଚିତ ଭାବେ ଆ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯଦି କୌଣସି ନୂଆ ନୋଟିଫିକେସନ୍ ଭିଡ଼ିଓ ବନେଇବୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବ। ଜୟ ହିନ୍ଦ।